ନମସ୍କାର। ମୁଁ ମନୋଜ ଜୈନା, 64 ଯୋଗିନୀ ମନ୍ଦିରର ପୂଜକ। ଆପଣ ଏଠି 64 ଯୋଗିନୀ, ଟୋଟାଲ୍ ଭାରତ ବର୍ଷରେ ଆପଣ ଦେଖିବେ ଚାରୋଟି ମନ୍ଦିର ଅଛି, ଯେଉଁଟାକି ଓଡ଼ିଶାରେ ଦୁଇଟା ମନ୍ଦିର, ବାକି ଓଡ଼ିଶା ବାହାରେ ଏମ୍ପିରେ, ମଧ୍ୟପ୍ରଦେଶରେ ଦୁଇଟା ମନ୍ଦିର ଅବସ୍ଥିତ। ଏଠି ଆମର 64 ଯୋଗିନୀ ମନ୍ଦିର ହୀରାପୁର ଗାଁରେ ଅବସ୍ଥିତ, ବହୁତ ପୁରାତନ, ଯେଉଁଟାକି ନବମ ଶତାବ୍ଦୀର ମନ୍ଦିର। ବାକି ଆଉ ଯେଉଁ ମନ୍ଦିର ଗୁଡ଼ାକ ଅଛନ୍ତି, ସମସ୍ତେ ୟାଙ୍କ ପରେ 10ମ ଶତାବ୍ଦୀର। ଏଠି ଆମେ 64 ଯୋଗିନୀ କହିଲେ ସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ। 64 ଯୋଗିନୀ କି ପାର୍ବତୀ ଦୁର୍ଗାଙ୍କର 64 ରୂପ। ଏଠି ମା ବିରାଜମାନ, ଯିଏ ମୁଖ୍ୟ ଦେବୀ ମହାମାୟା ଦୁର୍ଗା, ଦଶଭୁଜା ତାଙ୍କର, ପଦ୍ମ ଫୁଲ ଉପରେ ଶାନ୍ତ ରୂପରେ ଠିଆ ହେଇଛନ୍ତି। ବାକି ଦଶଭୁଜା। ଏଠି 64 ଯୋଗିନୀ ତାଙ୍କର ରକ୍ତବୀଜ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ଏଠି 64 ଯୋଗିନୀ ସମସ୍ତଙ୍କର ନାଁ, ତାଙ୍କର ବାହନ, ତାଙ୍କର ଯେଉଁ କେଶ ବିନ୍ୟାସ 64 ପ୍ରକାର। ଇଏ ଏକ ପ୍ରମୁଖ ତନ୍ତ୍ର ସାଧନା ପୀଠ। ଏଠି ମନ୍ଦିରଟା ଦେଖିବେ, ଖୋଲା ମନ୍ଦିର, ଯେଉଁଟାକି ମଝିରେ ଗୋଟେ ମଣ୍ଡପ ଅଛି, ଯେଉଁଟାକି ଚଣ୍ଡୀ ମଣ୍ଡପ କୁହାଯାଏ। ସେଠି ତନ୍ତ୍ର ତାନ୍ତ୍ରିକ ମାନେ ସାଧନା କଲା ପରେ ତାଙ୍କୁ ଯେଉଁ ପାୱାରଟି ମିଳେ ଡାଇରେକ୍ଟ ଉପରୁ, ସେଥିପାଇଁ ଆକାଶ ମାର୍ଗରୁ, ସେଥିପାଇଁ ମନ୍ଦିରଟି ଓପନ୍। ଏଇ ମନ୍ଦିରଟି ପୁରା ଶିବଲିଙ୍ଗ ସଦୃଶ ବନାଯାଇଛି। ଆପଣ ଦେଖିବେ, ଚଣ୍ଡୀ ମଣ୍ଡପଟା ହେଲା ଶିବଲିଙ୍ଗ, ଇଏ ହେଲା ଶିବଶକ୍ତି। ଶିବଲିଙ୍ଗରେ ପାଣି ଢାଳିଲେ ଯେଉଁପଟେ ଆପଣ ଏଣ୍ଟ୍ରି କରୁଛନ୍ତି, ବୁଝିପାରିଲେ? ବାକି ମନ୍ଦିରର ସାମ୍ନାରେ ଗୋଟେ ମଣ୍ଡପ ଦେଖୁଛନ୍ତି, ଏଠି ସୂର୍ଯ୍ୟ ମଣ୍ଡପ ଯେଉଁଟା କୁହାଯାଏ। ଏଠି ତାନ୍ତ୍ରିକ ମାନେ ଆସିଲେ ଆଗ ସୂର୍ଯ୍ୟ ପୂଜା ପୂର୍ବ ଦିଗରେ କରନ୍ତି, ବାକି ବାହାରେ ନବଦୁର୍ଗା ଯେଉଁ ପୂଜା, ବାକି ଭିତରେ ଯାଇକି 64 ଯୋଗିନୀ ମନ୍ଦିର ପୂଜା କରନ୍ତି ଦେବୀଙ୍କର। ଏଠି 64 ଦେବତା ଦେବୀ ରୂପରେ ପାଇବେ। ବାକି ଏଠି ଆପଣ 64 ଯୋଗିନୀ ଭିତରେ ଗଣେଶ ଏଠି ନାରୀ ରୂପରେ ଆପଣ ଦେଖିବାକୁ ପାଇବେ। ଏ ଗଣେଶାନୀ ବିନାୟକୀ, ତାଙ୍କର ଗଧ ବାହନ। ଏ 64 ଯୋଗିନୀ ଭିତରେ ସମସ୍ତଙ୍କର ନାଁ, ତାଙ୍କର ବାହନ, ତାଙ୍କର କେଶ ବିନ୍ୟାସ ସବୁ ଅଲଗା। ଏଠି ମାଆଙ୍କର ପୂଜା ଅର୍ଚ୍ଚନା, 64 ଯୋଗିନୀଙ୍କ ପୂଜା ଅର୍ଚ୍ଚନା ଭିନ୍ନ ପ୍ରକାରର, ଯେଉଁଟାକି ଆମେ ଷୋଡ଼ଶୀ ପୂଜା କରାଯାଏ ଦଶହରା ଦୁର୍ଗା ପୂଜାରେ, ଯେଉଁଟାକି 16 ଦିନ। ଆଉ ବାକି ମହାଷ୍ଟମୀ ଦିନ ମାନେ ଆମର ଦିନବେଳା ଯେଉଁଟାକି ଆମର ଚଣ୍ଡୀପାଠ ହୁଏ। ଆଉ ପୂର୍ବାନୁ ଅନୁସାରେ ଯେଉଁ ଆମର ବଳି ପ୍ରଥା ଥିଲା, ଆଉ ବଳି ପ୍ରଥା ନାହିଁ, ଯେଉଁଟାକି ମନ୍ଦିର ଗଭର୍ଣ୍ଣମେଣ୍ଟର। ତେଣୁକରି ପରମ୍ପରା ଅନୁସାରେ ଆମେ ମାଛ ପୋଡ଼ା ବଳି ଦେଉ ମହାଷ୍ଟମୀ ଦିନ ରାତିରେ। ବାକି ଏଠି ଦୁଇ ଦ୍ୱାରପାଳ ଜୟା ବିଜୟ ଅଛନ୍ତି ଆଉ ସମସ୍ତଙ୍କର। ଆଉ ବାକି ପାର୍ଶ୍ୱ ଦେବତା ଦୁଇ ଜଣ ଚଣ୍ଡମୁଣ୍ଡ ଆପଣ ଦେଖିବାକୁ ପାଇବେ। ବାକି ମୁଖ୍ୟ ଦେବୀ ରୂପରେ ଏଠି ଅଛନ୍ତି ମହାମାୟା। ଆଉ ବାକି ରହିଲେ ଚଣ୍ଡୀ ମଣ୍ଡପରେ ଚାରୋଟି ଭୈରବ ଅଛନ୍ତି। ଭୈରବ ଶିବଙ୍କର ଆଠଟି ଭୈରବ ରୂପରୁ ଚାରୋଟି ଭୈରବ ରୂପ ଅଛନ୍ତି, ଯେଉଁଠିକି କାଳ ଭୈରବ, ଏକପାଦ ଭୈରବ, ଉନ୍ନତ ଭୈରବ ଆଉ ରୁଦ୍ର ଭୈରବ ଦେଖିବାକୁ ଆପଣ ପାଇବେ। ଇଏ ବହୁତ ପୁରାତନ, ବହୁତ ମାନେ ଅଲୌକିକ ମନ୍ଦିର, ଯେଉଁଟାକି ଆପଣଙ୍କର ଭକ୍ତମାନଙ୍କର ଏଠି ମାନେ ମନସ୍କାମନା ପୂର୍ଣ୍ଣ ହେବା, ଗୁଆ ନଡ଼ିଆ ବସେଇବା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ବି ହୁଏ ବହୁତ କମ୍ ଦିନ ଭିତରେ। ମାଆଙ୍କର ଅଲୌକିକ ଶକ୍ତି ଦ୍ୱାରା ସବୁ ଭକ୍ତମାନେ ମାନେ ମାନେ ଅପୂର୍ବ ଲାଭ କରନ୍ତି, ଯେଉଁଟାକି ମାଆଙ୍କର ପୂଜା ଅର୍ଚ୍ଚନା ସବୁଦିନ କରାଯାଏ। ଯେମିତି ଭୋର 4ଟାରୁ ଆମର ମାଆଙ୍କର ମାର୍ଜଣା ହୁଏ, ଦ୍ୱିପହର ଅନ୍ନ ଡାଲମା ଭୋଗ ଲାଗେ, ସନ୍ଧ୍ୟା ଆଳତି ହୁଏ, ତାପରେ ସନ୍ଧ୍ୟା 7ଟା ପରେ ଆମର ଗେଟ୍ ବନ୍ଦ ହୋଇଯାଏ। ଏଠି 64 ଯୋଗିନୀଙ୍କର ନାଁ ମୁଁ ଯେଉଁ କହିବି ଏବେ, ଦେଖନ୍ତୁ, ଯେଉଁ ଅଛନ୍ତି ଚଣ୍ଡିକା, ତାରା, ନର୍ମଦା, ଯମୁନା, ଗୌରୀ, ଇନ୍ଦ୍ରାଣୀ, ବରାହୀ, ପଞ୍ଚବରାହୀ, ବାଦ୍ୟରୂପୀ, ଚର୍ଚ୍ଚିକା, ବେତାଳୀ, ଛିନ୍ନମସ୍ତା, ବିନ୍ଧ୍ୟବାସିନୀ, ଜଳକାମିନୀ, ଘଟବାରୀ, କାକରାଳୀ, ସରସ୍ୱତୀ, ବିରୂପା, କୁବେରୀ, ଭଲ୍ଲୁକୀ, ନରସିଂହୀ, ବିରଜା, ବିକଟନୟନ, ମହାଲକ୍ଷ୍ମୀ, ମହାମାୟା, ରତିଦେବୀ, କର୍କରୀ, ସର୍ପାସା, ଯଶା, ଘୋରା, ସବୁ ଦେବୀ 64 ରୂପରେ ଏଠି ବିରାଜମାନ। ଏଠି ରକ୍ତବୀଜ ମାନେ ବୀଜକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ଜୟ ମା, ନମସ୍କାର।